ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ସ୍ଥାନରେ ରହିଛି ଭାରତର ଶେଷ ଗାଁ। ପୁରା ଗାଁରେ ରହିଛି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ। ଚାଲନ୍ତୁ ଜାଣିବା। ଭାରତରେ ଅନେକ ଗାଁ ରହିଛି। ବିଭିନ୍ନ ଗାଁ କିଛି ନା କିଛି ସଂସ୍କୃତି ପରମ୍ପରା ପାଇଁ ଜଣାଯାଏ, ତାହା ସେଇ ଗାଁକୁ ପରିଚୟ ଦେଇଥାଏ। ଆପଣ ବିଭିନ୍ନ ଗାଁକୁ ଯାଇଥିବେ, କିନ୍ତୁ କେବେ ଭାବିଛନ୍ତି ଭାରତର ଶେଷ ଗାଁ କେଉଁଠି ଅଛି? ଆଜ୍ଞା ହଁ, ଉତ୍ତରାଖଣ୍ଡରେ ଏପରି ଏକ ଗାଁ ରହିଛି ଯାହା ଭାରତର ଶେଷ ଗାଁ। ଏହି ଗାଁ ପରେ ଚୀନ ସୀମା ଆରମ୍ଭ ହୋଇଥାଏ। ଏହି ଗାଁର ନାମ ହେଉଛି ମାଣା ଗାଁ। ଏଠାକୁ ଗଲେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣ ପାଖରୁ ଦେଖିପାରିବେ। ଜାଣନ୍ତୁ ଏହି ଜାଗା ବିଷୟରେ ଅଧିକ କିଛି। ଉତ୍ତରାଖଣ୍ଡରେ ଥିବା ବଦ୍ରିନାଥ ଧାମରୁ ପ୍ରାୟ 4 କିଲୋମିଟର ଦୂରରେ ଏହି ଗାଁ ରହିଛି। ଏହି ଗାଁରେ କେବଳ କିଛି ମାସ ହିଁ ଲୋକଙ୍କର ଚଳପ୍ରଚଳ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ବଦ୍ରିନାଥ ଧାମକୁ ଲୋକ ଆସିବା ବନ୍ଦ କରିଦେଇଥାନ୍ତି, ସେତେବେଳେ ଏହି ଗାଁକୁ ମଧ୍ୟ ଲୋକମାନଙ୍କର ଆସିବା ବନ୍ଦ ହୋଇଥାଏ। ଉତ୍ତରାଖଣ୍ଡ ପ୍ରକୃତିର କୋଳରେ ରହିଛି କହିଲେ କିଛି ଭୁଲ ହେବ ନାହିଁ। ସେହିପରି ମାଣା ଗାଁ ମଧ୍ୟ ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାରେ ଅନେକ ପୌରାଣିକ ଜାଗା ମଧ୍ୟ ରହିଛି। ଏଠାରେ ଗଣେଶ ଗୁମ୍ଫା, ଭାରତ ଚୀନ ସୀମା, ହିମାଳୟ ଇତ୍ୟାଦିର ସୌନ୍ଦର୍ଯ୍ୟକୁ ଆପଣ ମନଭରି ଉପଭୋଗ କରିପାରିବେ। ଏଠାକୁ ଯିବାର ପ୍ରକୃତ ସମୟ ମେ ମାସରୁ ଅକ୍ଟୋବର ମାସ ହେଉଛି ଏହି ଗାଁକୁ ବୁଲିଯିବାର ପ୍ରକୃତ ସମୟ। ଏହି ସମୟରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏହି ଗାଁକୁ ଆସିଥାନ୍ତି। ଏହି ସମୟରେ ବଦ୍ରିନାଥ ମନ୍ଦିର ଖୋଲୁଥିବାରୁ ଏଠାରେ ପ୍ରକୃତିର ସୌନ୍ଦର୍ଯ୍ୟ ସ୍ୱର୍ଗଠାରୁ କିଛି କମ୍ ଲାଗେ ନାହିଁ। କିପରି ଯିବେ? ହରିଦ୍ୱାର ଏବଂ ଋଷିକେଶରୁ ଏହି ଗାଁକୁ ଆପଣ ସଡ଼କ ପଥରେ ଯାଇପାରିବେ। ହରିଦ୍ୱାରରୁ ମାଣା ଗାଁକୁ ଯିବାକୁ ଆପଣଙ୍କୁ ଟ୍ୟାକ୍ସି ଏବଂ ବସ୍ ମଧ୍ୟ ମିଳିଯିବ। ହରିଦ୍ୱାର ପର୍ଯ୍ୟନ୍ତ ଆପଣ ଭାରତର ଯେକୌଣସି ସ୍ଥାନରୁ ରେଳପଥ ମାଧ୍ୟମରେ ଆସିପାରିବେ। ତେଣୁ ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।